ମାଲିକ, ଆପଣ ଯଦି ପୁରୀ ଆସି ଏଇ ଜାଗା ବୁଲି ନାହାନ୍ତି, ତାହେଲେ ଆପଣ କୋଉ ଜାଗାରେ ବୁଲି ନାହାନ୍ତି। ଆଉ ଏଇ ଚଢେଇ ମାନଙ୍କର କିଚିରି ମିଚିରି ସାଉଣ୍ଡ ଶୁଣି ଆମେ ଏତେ ଆନନ୍ଦ ହେଇଥିଲୁ, ଆପଣ ବିଲକୁଲ ବି ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ମୁଁ କହୁଛି ପୁରୀ ସମୁଦ୍ର କୂଳ ଠାରୁ 5 କିଲୋମିଟର ଦୂରତା ଥିବା ପ୍ରଭୁ ଓଙ୍କାରେଶ୍ୱରଙ୍କ ମନ୍ଦିର। ତ ସେଇ ଜାଗାକୁ ଆମେ ଆସିକି ପହଞ୍ଚି ଯାଇଥିଲୁ। ଚାଲନ୍ତୁ, ଭିତରୁ ଦର୍ଶନ କରିବା, କେମିତି କଣ ଲାଗୁଛି। ତ ପରିବେଶକୁ ନେଇ ଏ ମନ୍ଦିର ବହୁତ ସୁନ୍ଦର ଭାବରେ ଗଢା ହେଇଛି। ଡିଜାଇନ ବି ଚଢେଇ ପାଇଁ କରାହେଇନଥିଲା, ଏବେ ଚଢେଇ, ପାରା ପାରା ସବୁ ଜିନିଷ ଏଇଠି କରାହେଇଯାଇଛି, ଦେଖିପାରୁଥିବେ। ବିଶ୍ୱାସ କରିବେନି, ସେ ଚଢେଇଟି ଯେମିତି ହଉଥିଲା, ମତେ ଲାଗୁଥିଲା ସେ ରିକ୍ୱେଷ୍ଟ କରୁଥିଲା କି ତୁ ମତେ ବାହାରକୁ ଛାଡ଼ିଦେ। ବହୁତ ସମୟ ବୁଲାବୁଲି ପରେ ଆମେ ପ୍ରଭୁ ଓମକାରେଶ୍ୱରଙ୍କ ମନ୍ଦିର ପାଖକୁ ଯାଇଥିଲୁ ଦର୍ଶନ କରିବାକୁ। ଚାଲ। ଦେଖିପାରୁଥିବେ, ମନ୍ଦିର ଭିତର ଭିଉଟା ଏମିତି କିଛି ଥିଲା। ତ ଆପଣ ମାନେ ଆସନ୍ତୁ, ବୁଲି ବୁଲିକି ଯାଆନ୍ତୁ। ତାପରେ ଆମେ କିଛି ସମୟ ଦେଖିଲା ପରେ ରଥ ଚକା ଆଉ ଜଗନ୍ନାଥଙ୍କ ବେଶ ବି ଦେଖିଲୁ। ଦେଖି ସାରିଲା ପରେ ଆମେ ପଳେଇ ଆସିଥିଲୁ ପଦ୍ମସ୍ୱାମୀ ମନ୍ଦିର, ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନନ୍ତ ଶୟନ ସମୟରେ ନାଭିରୁ ପଦ୍ମଜାତରେ ବ୍ରହ୍ମାଜାତ ହୋଇଥିଲେ। ତ ସେଇ ସମୟର ପରିବେଶଟାକୁ ମୂର୍ତ୍ତିରେ ଭାବରେ ପ୍ରକାଶ କରାଯାଇଛି। ତାପରେ ଆମେ ଚାଲି ଆସିଥିଲୁ 108 ଜ୍ୟୋତିର୍ଲିଙ୍ଗ ଦେଖିବାକୁ। ତ ଜ୍ୟୋତିର୍ଲିଙ୍ଗ ଦେଖିବାକୁ ଗଲା ବେଳକୁ ତ ବହୁତ ସାରା, ଦେଖନ୍ତୁ, 108ଟା ଶିବଲିଙ୍ଗ ଥିଲା। ଆପଣ ଦେଖିପାରୁଥିବେ, ମୁଁ ବୁଲେଇକି ଆପଣଙ୍କୁ କ୍ୟାମେରା ଦେଖେଇ ପାରୁଛି। ଦେଖନ୍ତୁ ଭାଇ, ଏତେ ପ୍ରଭୁ ଆମର ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଆପଣଙ୍କୁ କହିପାରୁନି କେତେ କଣ ଅଛନ୍ତି। ମା ମଙ୍ଗଳାକୁ ଦର୍ଶନ କରି ତ ଆମେ ପଳେଇ ଆସିଥିଲୁ ବାହାରକୁ। ତ ବାହାରେ ଦେଖିଲା ବେଳକୁ ଗୋଟେ ବହୁତ ବଡ ଶିବଲିଙ୍ଗ ଅଛି ଲେଫ୍ଟ ସାଇଡ୍ ରେ। ସେଇଟା ଦର୍ଶନ କରି ଆମେ ପଳେଇ ଆସିଲୁ ବାହାରକୁ। ଭାଇଙ୍କର ଏଠି ଗୋଟେ ଦହିବରା ଦୋକାନ ଅଛି, ଯାହାକି ବହୁତ ବଢିଆ ଟେଷ୍ଟି ଦହିବରା ଦଉଥିଲେ। ଆପଣ ଯଦି ପୁରୀ ଆସୁଛନ୍ତି, କେବେ ଭୁଲିକି ଯିବେନି। ମୋ ଭିଡିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ, ଫଲୋ, କମେଣ୍ଟ କରିଦେବେ। ଜୟ ଶ୍ରୀ ଜଗନ୍ନାଥ।